ବର୍ତ୍ତମାନ ଆମେ ଅଛୁ ମଧ୍ୟପ୍ରଦେଶର ବିଦିଶା ଏବଂ ବିଦିଶା ହେଉଛି ସେହି ଜାଗା ଯେଉଁ ଜାଗାରେ କି ଆପଣ 11 କିଲୋମିଟର ଦୂରରେ ଆପଣ ଦେଖିବାକୁ ପାଇବେ ମୌର୍ଯ୍ୟ ବଂଶର ସମ୍ରାଟ ଅଶୋକଙ୍କ ସାଞ୍ଚି ସ୍ତୂପ। ସାଞ୍ଚି ସ୍ତୂପଟି ହେଉଛି ସାଞ୍ଚି ରେଲୱେ ଷ୍ଟେସନରୁ ମାତ୍ର 700 ମିଟର ଦୂର, ତେଣୁ ଆପଣ ଭୋପାଳରୁ ପ୍ୟାସେଞ୍ଜର ଟ୍ରେନ୍ ଧରି ସାଞ୍ଚି ରେଲୱେ ଷ୍ଟେସନ ଆସିବେ ଏବଂ ସାଞ୍ଚି ରେଲୱେ ଷ୍ଟେସନରୁ ଆପଣଙ୍କୁ ସାଞ୍ଚି ସ୍ତୂପକୁ ମାତ୍ର 700 ମିଟର ହେବାକୁ ପଡ଼ିବ। କୌଣସି ଅଟୋ କି ବସ୍ କି କୌଣସି ଟ୍ରାଭେଲ ଆପଣ ଡିପେଣ୍ଡ ନକରି ଚାଲି ଚାଲି ମଧ୍ୟ ଯାଇପାରିବେ। ବର୍ତ୍ତମାନ ଆମେ ପହଞ୍ଚିଛୁ ସାଞ୍ଚି ସ୍ତୂପରେ ଏବଂ ସାଞ୍ଚି ସ୍ତୂପର ଏ ହେଉଛି ଟିକେଟ୍ କାଉଣ୍ଟର। ଇଣ୍ଡିଆନ୍ ପର୍ସନ ତାଙ୍କର ଟିକେଟ୍ର ମୂଲ୍ୟ ମାତ୍ର 40 ଟଙ୍କା ଏବଂ ଯଦି ଅନଲାଇନ୍ ପେ କରିବେ ତେବେ 35 ଟଙ୍କା, ଆଉ ଫରେନର୍ମାନଙ୍କ ପାଇଁ 600 ଟଙ୍କାର ଟିକେଟ୍ ଅଛି ଏବଂ ଯଦି ସେମାନେ ଅନଲାଇନ୍ ପେ କରିବେ ତ 550 ଟଙ୍କା ପଡ଼ିବ। ତ ଆମେ ଖଣ୍ଡେ ଖଣ୍ଡେ ଟିକେଟ୍ ନେଇ ଆମେ ବାହାରିବୁ ବର୍ତ୍ତମାନ ସାଞ୍ଚି ସ୍ତୂପ, ଏବଂ ସେଇପାଇଁ ଆମର ସହଯୋଗୀ ଶୁଭେନ୍ଦୁ କୁମାର ବେହେରା ସେ କିଛି ଆପଣଙ୍କୁ ସାଞ୍ଚି ସ୍ତୂପ ବାବଦରେ କିଛି ବିବରଣୀ ପ୍ରଦାନ କରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ। ଆଉ ସାଞ୍ଚି ସ୍ତୂପ ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ, ମଧ୍ୟପ୍ରଦେଶର ରାଇସିନା ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ଆଉ ଏଇଟା ଇଜିଲି ଆସେସିବୁଲ, ଆପଣ ୱିକେଣ୍ଡରେ ଭୋପାଳରେ ଯଦି ବି ଥିବେ କେବେ ସାଞ୍ଚି ସ୍ତୂପ ଆସିପାରିବେ। ଏଇଟା ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ଯେଉଁଟା ଥ୍ରୋ ଇଭଲ୍ୟୁସନ୍ ପ୍ରୋସେସ୍ରେ କନିଂହମ୍ ସମୟରେ 1860ରେ ଯେତେବେଳେ ଅବ୍ୟବହୃତ ଅବସ୍ଥାରେ ତାକୁ ଆବିଷ୍କୃତ କରାଗଲା, ଧୀରେ ଧୀରେ ତା'ର ଗ୍ରାଜୁଆଲ୍ ପ୍ରୋସେସ୍ରେ ତାକୁ ରିଷ୍ଟୋରେସନ୍ କରାଗଲା ମାକୁଲେ 1912ରେ ମାର୍ଶଲ ଜନ୍ ମାର୍ଶଲଙ୍କ ସମୟରେ କିଛି ରିଷ୍ଟୋରେସନ୍ କରାଗଲା, ଧୀରେ ଧୀରେ ତା'ର ରକ୍ଷଣାବେକ୍ଷଣ କରାଯାଇଛି। ଆଉ ଯେଉଁ ମନୁମେଣ୍ଟ ଏବେ 1982 କିମ୍ବା 1984 ଏଇଟା ୟୁନେସ୍କୋ ହେରିଟେଜ୍ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଲା। ସେବେଠୁ ଏବେ ଯେ ଲୋକ ଆସୁଛନ୍ତି, ବହୁତ ଦାର୍ଶନିକ ଆସୁଛନ୍ତି, ରାଜ୍ୟ ବାହାରୁ ଦେଶ ବାହାରୁ ଆସନ୍ତି ଦେଖିବା। ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ ବାହାରିଛୁ ସାଞ୍ଚି ସ୍ତୂପକୁ ଦେଖିବା ପାଇଁ। ଆପଣ ମଧ୍ୟ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଏବଂ ଆମେ ଦେଖିସାରିଲା ପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିସାରିଲା ପରେ ତାପରେ ଆପଣ ଜାଣିବେ ଯେ ଏହି ସାଞ୍ଚି ସ୍ତୂପର ମହାତ୍ମା ସାଞ୍ଚି ସ୍ତୂପ ୱାର୍ଲଡ ହେରିଟେଜ୍ର କାହିଁକି ୱାର୍ଲଡ ହେରିଟେଜ୍ କରାଗଲା ଏବଂ ତାର ବିଶେଷ ବିବରଣୀ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଆଗକୁ ଆମ ସହିତ ଜାରି ରହନ୍ତୁ। ସାଞ୍ଚି ସ୍ତୂପଟି ବର୍ତ୍ତମାନ ମଧ୍ୟପ୍ରଦେଶର ରାଇସିନା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହା ରାଇସିନା ଡିଷ୍ଟ୍ରିକ୍ଟର ବେତୱା ନଦୀର ତଟରେ ବିଦ୍ୟମାନ ଏବଂ ବୌଦ୍ଧ ସିଡ଼ି ପର୍ବତ ଯାହାକୁ କହନ୍ତି, ଏବଂ ଏହି ବୌଦ୍ଧ ସିଡ଼ି ପର୍ବତର ଉପର ଭାଗରେ ସାଞ୍ଚି ସ୍ତୂପ ଅବସ୍ଥିତ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଞ୍ଚି ସ୍ତୂପ, ଏବଂ ଏହି ସାଞ୍ଚି ସ୍ତୂପ ଆପଣ ଦେଖୁଥିବେ ଯେ ଆପଣଙ୍କର ଏହି ପାର୍ଶ୍ୱରେ ଥିବା 200 ଟଙ୍କିଆ କରେନ୍ସିରେ ତାର ବ୍ୟାକ୍ ସାଇଡ଼ରେ ଏହି ଏମ୍ପି ସାଞ୍ଚିର ଫଟୋ ଆପଣ ଦେଖିପାରୁଥିବେ। ଏବେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଏବେ ଉପସ୍ଥିତ ଅଛୁ ଏବଂ ଆପଣଙ୍କୁ ମୁଁ କହୁଛି ସାଞ୍ଚି ସ୍ଥାନର ପ୍ରାଚୀନ ନାମ ହେଉଛି ବେସିତ ନଗରୀ ବା ବେସ୍ ନଗରୀ ନାମରେ ନାମିତ, ଏବଂ ଆପଣ ଦେଖୁଥିବା ସାଞ୍ଚି ସ୍ତୂପଟି ଏହାର ଉଚ୍ଚତା ହେଉଛି 36.5 ମିଟର ଅଟେ ଏବଂ ଏହା ମୁଖ୍ୟତଃ 3ଟି ଭାଗରେ ବିଭକ୍ତ। ପୂର୍ବରେ ଗୋଟିଏ ସ୍ତୂପ ଏବଂ ପଶ୍ଚିମରେ ଗୋଟିଏ ସ୍ତୂପ ଅଛି, ମଧ୍ୟ ଭାଗରେ ସ୍ତୂପ ଥିବା ହେଉଛି ମୁଖ୍ୟ ସ୍ତୂପ, ଏବଂ ଏହି ସାଞ୍ଚି ସ୍ତୂପ ଯେ ବୌଦ୍ଧ ଧର୍ମର କୀର୍ତ୍ତି ବହନ କରୁଛି ତାହା ଆପଣଙ୍କୁ ଆସିଲେ ଏହାର କାରୁକାର୍ଯ୍ୟ ଦେଖିଲେ ଆପଣଙ୍କୁ ନିଶ୍ଚୟ ଜଣାପଡ଼ିବ। ମଧ୍ୟଯୁଗରେ ବୌଦ୍ଧ କୀର୍ତ୍ତିର ବା ବୌଦ୍ଧ ଧର୍ମର ପ୍ରଚାର ପ୍ରସାରରେ ଟିକେ ହାନି ହୋଇଥିଲା ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଏତେ ମାତ୍ରାରେ ଆଉ ପ୍ରଚଳିତ ହେଲା ନାହିଁ। ତାପରେ ପରେ ଏହି ସାଞ୍ଚି ସ୍ତୂପ ଲୋପ ପାଇବାକୁ ଲାଗିଲା। ପରେ ପରେ 1818 ଇଂରେଜ ଶାସନାଧୀନ ସମୟରେ ଜେନେରାଲ ଟେଲନ୍ ଏହାକୁ ପୁନରୁଦ୍ଧାର କରି ଏକ ସାଞ୍ଚି ସ୍ତୂପର ମହାନତାକୁ ଦ୍ୱିଗୁଣିତ କରିଥିଲେ। ପୂର୍ବରୁ ଇଟାରେ ତିଆରି ହୋଇଥିବା ପରେ ପରେ ତାହା ପଥରରେ ତିଆରି ମଧ୍ୟ ହେଲା। ସାଞ୍ଚି ସ୍ତୂପ ଯାହାକି ମଧ୍ୟପ୍ରଦେଶର ରାଇସିନା ଜିଲ୍ଲାରେ ଅବସ୍ଥିତ ଏବଂ ଏହା ବୌଦ୍ଧ ଧର୍ମର ଏକ ପ୍ରମୁଖ ସ୍ଥାନ। ଏଇଟା ଗ୍ରାଜୁଆଲି ଧୀରେ ଧୀରେ 1800 ଶତାବ୍ଦୀରୁ ଇଂରେଜମାନଙ୍କ ସମୟ ଯେତେବେଳେ ଆବିଷ୍କାର କରାଗଲା ଏଇଟା,
ସେହି ସମୟରୁ ଏହା ପୁନରୁଦ୍ଧାର କରାଯାଇଛି ଏବଂ ଏବେ ବି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇଟା ନାମାଙ୍କିତ ହୋଇଛି ଗୁଡ଼ିଏ ବର୍ଷ ହେଲାଣି। ଆଚ୍ଛା, ଆମେ ଶୁଭେନ୍ଦୁ ଆଲୋଚନା କରିବା ଯେ ସାଞ୍ଚି ସ୍ତୁପ ଯାହାକି ତମେ ତାର ବିଷୟରେ ବିଭିନ୍ନ ପ୍ରକାର ବିବରଣୀ ପ୍ରଦାନ କଲ, ଆମେ କିନ୍ତୁ ଏଥିରେ ଗୋଟେ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି ଯେ ଏଠାରେ ଚିତ୍ରିତ ହୋଇଥିବା ବିଭିନ୍ନ ପ୍ରକାର ତମେ ଦେଖ ଜନଜାତି, ପଶୁ ପକ୍ଷୀ ଏବଂ ବିଭିନ୍ନ ପ୍ରକାର କଥା ବସ୍ତୁ ମଧ୍ୟ ଖୋଦିତ ହୋଇଛି ପଥର ଖୋଦେଇ ମାଧ୍ୟମରେ। ତ ସେଥିରୁ ତମେ କାଣା ଅନୁମାନ କରୁଛ, କାଣା ବିଶେଷ ଭାବରେ କିଛି ଆମର ଦର୍ଶକମାନଙ୍କୁ କହିବାକୁ ଚାହିଁବ? ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ଆଦିମ ଯୁଗରେ, ପୁରାତନ ଯୁଗରେ ବି ରାଜା ମହାରାଜାଙ୍କ ସମୟରେ ଏଇସବୁ ଜିନିଷ ଗୁଡ଼ା, ଯୋଉ ଜୀବଜନ୍ତୁଙ୍କ ମାନେ ସମ୍ରାଟ ଅଶୋକ ସେତେବେଳେ ବି, ମଗଧର ସମ୍ରାଟ ଅଶୋକ ସେତେବେଳେ ବି ଜୀବଜନ୍ତୁଙ୍କ ପ୍ରତି ଆମାୟିକ ଥିଲେ ଏବଂ ତାଙ୍କର ଦେଖୁଛ ତାଙ୍କର ମାନେ ସାମ୍ରାଜ୍ୟ ଏତେ ବିସ୍ତାର କରିଥିଲେ ଯେ ସେ ପୂର୍ବରୁ ପଶ୍ଚିମ ତକ ମାନେ ବିଶାଳ ଗୋଟେ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତ ସେ ସାମ୍ରାଜ୍ୟ ସ୍ଥାପନ କରିବାର ପରେ ପରେ ଏବଂ ପରେ ପରେ ତମେ ଜାଣିଥିବ ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ବି ହେଇଥିଲା, କଳିଙ୍ଗ ଯୁଦ୍ଧରେ ସେ ବିଜୟ ବି ମଧ୍ୟ ହୋଇଥିଲେ ଏବଂ ଗୋଟେ ବିଶାଳ କାୟ ଗୋଟେ ରକ୍ତପାତ ହୋଇଥିଲା, ଗୋଟେ ମାନେ ନରସଂହାର ହୋଇଥିଲା। ତାଙ୍କର ମାନେ ମନୋଭାବକୁ ଏତେ ମାନେ ପରିବର୍ତ୍ତନ ହୋଇଥିଲା ଯେ ସେ କି ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ। ତ ତାପରେ ପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମ ପ୍ରତି ତାଙ୍କର ଆକୃଷ୍ଟ ଥିଲା ଏବଂ ଆମେ ଅନେକ ମାନେ କଥାବସ୍ତୁ ମଧ୍ୟ ଅଛି ଯେ ବୌଦ୍ଧ ଧର୍ମର ଆକୃଷ୍ଟ ହେବା ପରେ ଆଉ ଗୋଟେ ରିଜନ୍ ହେଲା ଯେ ତାଙ୍କର ଯିଏ ମୁଖ୍ୟ ରାଣୀ ଥିଲେ, ତାଙ୍କର ପାଟରାଣୀ ଥିଲେ ଯେ କି ଶ୍ରୀଦେବୀ, ସେ ମଧ୍ୟ ବୌଦ୍ଧ ଧର୍ମର ଗ୍ରହଣ କରିଥିଲେ ଏବଂ ସେ ହେଉଛନ୍ତି ଏଇ ଜାଗାର, ଏଇ ବିଦିଶାରେ ହେଉଛି ତାଙ୍କର ମା ଘର ଏବଂ ବିଦିଶାର ହେଉଛି ଗୋଟେ ଏମିତି ଗୋଟେ କ୍ଷେତ୍ର ଯେଉଁ କ୍ଷେତ୍ରରେ କି ମାନେ ଆମର ଅର୍ଥନୈତିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠା ସମୃଦ୍ଧ ଥିଲା। ହଁ, ଆଉ ଅର୍ଥନୈତିକ ବ୍ୟବସାୟ କ୍ଷେତ୍ରରେ ଯେଉଁ ମାନେ ଅଞ୍ଚଳ ସମୃଦ୍ଧ, ତ ସେଇ ଅଞ୍ଚଳକୁ ବେପାରୀମାନେ ଏବଂ ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ଲୋକ ମଧ୍ୟ ଛୁଟି ଆସନ୍ତି। ତ ସେଇଟା ବି ମାନେ ବୋଧ ହୁଏ ତାଙ୍କର ଗୋଟେ ମାନେ ପର୍ଯ୍ୟଟନ କ୍ଷେତ୍ରରେ ତାଙ୍କର ଗୋଟେ ମାନେ ଗୋଟେ ଭଲ ସୂଚାଇ ଦେଉଥିଲା ଯେ ତାଙ୍କର ଧର୍ମକୁ ମାନେ ସେମାନେ ପ୍ରଚାର ପ୍ରସାର କରିବା ପାଇଁ, ଆମେ ଦେଖୁଥିବା ବିଭିନ୍ନ ପ୍ରକାର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ମାନେ ସମସ୍ତେ ନାନା ପଦକ୍ଷେପ ନେଉଛନ୍ତି। ଏବେ ଯେମିତି ମାନେ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପ୍ରକାର ଯାନୀ ଯାତ୍ରା ଦେଖିବାକୁ ମିଳେ, ତ ସେହିପରି ବୌଦ୍ଧ ଧର୍ମକୁ ପ୍ରସାର କରିବା ପାଇଁ ସେ ଏକମାତ୍ର ମଧ୍ୟ ବାଟ ଇଏ ବି ଭାବିଥିବେ ଯେ ଏଇ 10-12 କିଲୋମିଟର 15 କିଲୋମିଟର ବିଦିଶାର ନିକଟବର୍ତ୍ତୀ ଅଞ୍ଚଳରେ ରାଇସିନା ଡିଷ୍ଟ୍ରିକ୍ଟରେ ଏଇଟା ମାନେ ଅନ୍ତର୍ଭୁକ୍ତ କରି ଗୋଟେ ବିଶାଳ କାୟ ଗୋଟେ ଶାନ୍ତି ମାନେ ବୌଦ୍ଧଙ୍କର ଗୋଟେ ତାଙ୍କର ଯେଉଁ ତାଙ୍କର ବ୍ୟବହୃତ ସାମଗ୍ରୀର କୁ ମାନେ ଏଠି ସମାଧି ଦେଇଥିଲେ। ଆପଣ ଦେଖୁଥିବେ ଯେ ସାଞ୍ଚି ସ୍ତୁପର ଅନ୍ୟତମ ଆକର୍ଷଣ ହେଉଛି ଏଠାରେ ଚିତ୍ରିତ ହୋଇଥିବା ପଶୁ ପକ୍ଷୀମାନଙ୍କର ଚିତ୍ର ଏବଂ ଯେପରି ଦେଖୁଥିବେ ହାତୀର ଚିତ୍ର ଏବଂ ଅସ୍ଥି ସହିତ ଆପଣଙ୍କ ବାଘ ଏବଂ ଜାତୀୟ ପକ୍ଷୀ ମୟୂର, ଏମିତି ଅନେକ ପ୍ରକାର ଚିତ୍ରିତ ହୋଇଛି ଯାହା ଏଥିରେ ସୂଚାଇ ଦେଉଛି ଯେ ଏବେ ଆମେ ଭାବୁଛୁ ଯେ ଆମେ ପଶୁ ଲଭର ଏବଂ ପକ୍ଷୀ ଲଭର ଅଛୁ, କିନ୍ତୁ ନା ତାହା ନୁହେଁ। ପୂର୍ବକାଳରେ ମଧ୍ୟ ରାଜା ମହାରାଜା ସମୟରୁ ପଶୁ ପକ୍ଷୀଙ୍କୁ ପ୍ରମୋଟ କରାଯାଉଥିଲା ଏବଂ ଏଣ୍ଟରଟେନମେଣ୍ଟର ଗୋଟେ ମୁଖ୍ୟ ମାଧ୍ୟମ ବି ମଧ୍ୟ ପାଲଟି ଯାଇଥିଲା ଏମାନଙ୍କର ଚିତ୍ର। ସମ୍ରାଟ ଅଶୋକଙ୍କର ରାଜତ୍ୱ ସମୟରେ ବିଭିନ୍ନ ପ୍ରକାର ଘଟଣାବଳୀ, ଚିତ୍ର ଚରିତ୍ର ତଥା ବୌଦ୍ଧ ଧର୍ମର ଘଟଣାବଳୀ ଏବଂ ଗୌତମ ବୁଦ୍ଧଙ୍କର ପୁନର୍ଜନ୍ମ ବାବଦରେ ଏଠାରେ ବିଖ୍ୟାତ ଭାବରେ ପଟ୍ଟଚିତ୍ରରେ ଅଙ୍କିତ ହୋଇଛି ଏବଂ ସେ ସମୟର କାରୁକାର୍ଯ୍ୟ, ସ୍ଥାପତ୍ୟ କଳା, ଭାସ୍କର୍ଯ୍ୟ କିଭଳି ଭାବରେ ଥିଲା ତାହା ବହନ କରୁଛି ଏଠାକାରେ। ଆପଣ ଆସିଲେ ଦେଖିପାରିବେ ଏହାର ବିଭିନ୍ନ ପ୍ରକାର ଚତୁଃପାର୍ଶ୍ୱରେ ବର୍ଣ୍ଣିତ ଖୋଦିତ ହୋଇଥିବା ପଥର ଖୋଦିତ ଚିତ୍ର ମାଧ୍ୟମରେ। ସାଞ୍ଚି ସ୍ତୁପର ଅପର ପାର୍ଶ୍ୱରେ ବା ଉପରେ 3ଟି ଛତ୍ର ଦେଖିବାକୁ ମିଳେ ଯାହାକି ସ୍ତୁପର ମହାନତା ବ୍ୟାଖ୍ୟା କରୁଛି ବୋଲି ସମସ୍ତେ କହନ୍ତି। ସ୍ତୁପର ଚତୁଃପାର୍ଶ୍ୱରେ ଥିବା ଭଗ୍ନାବଶେଷ ଘର ଏବଂ ମନ୍ଦିର ସୂଚାଇ ଦିଏ ଯେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଏଠାରେ ବୌଦ୍ଧ ଭିକ୍ଷୁକ ଏବଂ ବୌଦ୍ଧ ଶିକ୍ଷକମାନେ ରହିବାର ବ୍ୟବସ୍ଥା ହୋଇଥିଲା ସେହି ସମୟରେ। ସାଞ୍ଚି ସ୍ତୁପର ଏହିଠାରେ ମୁଖ୍ୟତଃ 3ଟି ମନୁମେଣ୍ଟ ଦେଖିବାକୁ ମିଳେ ଏବଂ 3ଟି ଯେଉଁ ସ୍ତୁପ ଅଛି ସେ 3ଟି ସ୍ତୁପ ମଧ୍ୟରୁ ଏହି ହେଉଛି ପୂର୍ବଭାଗର ସ୍ତୁପ ଏବଂ ପୂର୍ବଭାଗର ସ୍ତୁପରେ ତାଙ୍କର ଦୁଇଜଣ ଶିଷ୍ୟ, ଯିଏକି ଗୌତମ ବୁଦ୍ଧଙ୍କର ଦୁଇଜଣ ଶିଷ୍ୟ, ତାଙ୍କର ସମାଧି ଏଠାରେ ଦିଆଯାଇଛି ଏବଂ ସେହି ଦୁଇଜଣ ଶିଷ୍ୟ ହେଲେ ସାରିପୁତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ମହାମୁଦକ ଲାୟନ। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ମନୁମେଣ୍ଟ ଏବଂ ବିଭିନ୍ନ ପ୍ରକାର ବୌଦ୍ଧ ଧର୍ମ ବିଭିନ୍ନ ପ୍ରକାର ବୌଦ୍ଧ ଧର୍ମର ସଂଗୃହୀତ
ପୁସ୍ତକ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କଳା ଭାସ୍କର୍ଯ୍ୟ ଏବଂ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଏ ସାଞ୍ଚିର ଏହି ଜାଗାଟି ଆପଣଙ୍କୁ ନିଆରା ଭାବରେ ଅଲଗା ଲାଗିବ। ନା କାହିଁକି ନା ସାଞ୍ଚିର ଏହି ସାଞ୍ଚି ସ୍ତୂପ ଯାହା ବିଶ୍ୱ ମାନ୍ୟତା ମଧ୍ୟ ପାଇଛି ଏବଂ 200 ଟଙ୍କାର ପଛ ସାଇଡ଼ରେ ତାର ମଧ୍ୟ ସ୍ଥାନୀୟ ମଧ୍ୟ ପାଇଛି। ତାହା ଏଇଥିପାଇଁ ଗୋଟେ ଡିଫରେଣ୍ଟ ଆପଣ ଲାଗିବ, କାରଣ ଏଇଠାକାର ବାତାବରଣ ଏବଂ ଏଇଠାକାର ବିଭିନ୍ନ ପ୍ରକାର ସଂଗୃହିତ ଆସିଥିବା ଆପଣଙ୍କର ସେଇ 300 ବର୍ଷ ପୁରୁଣାର ଯେ କଳା ଭାସ୍କର୍ଯ୍ୟ ଏବଂ ପଟ୍ଟଚିତ୍ର ଏବଂ ଆପଣ ଦେଖୁଥିବେ ଆପଣଙ୍କର ଯେ ଆପଣଙ୍କର ଐତିହ୍ୟ ଘଟଣାବଳୀ ଯାହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ବୌଦ୍ଧ ଧର୍ମର ଆପଣଙ୍କୁ ଯଦି ବୌଦ୍ଧ ଧର୍ମକୁ ମାନେ ବିସ୍ତୃତ ଭାବରେ ଜାଣିବାକୁ ପାଇଁ ଯଦି ଆପଣ ଚାହୁଁଛନ୍ତି ତ ସିଧାସଳଖ ଆପଣଙ୍କ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଆପଣ ଦେଖି ମଧ୍ୟ ପାରିବେ। ଏବଂ ବୌଦ୍ଧ ଧର୍ମର ଯେ ମହାନ ଯେ ଗୌତମ ବୁଦ୍ଧ ତାଙ୍କର ପୂର୍ବଜନ୍ମର ବିଭିନ୍ନ ପ୍ରକାର ଘଟଣାବଳୀ ପୂର୍ବଜନ୍ମର ବିଭିନ୍ନ ପ୍ରକାର କଥାଚିତ୍ର ଯାହା ଆପଣ ଅଙ୍କା ହେଇଛି ଖୋଦିତ ହୋଇଛି ତାହା ଆପଣ ସଠିକ୍ ଭାବରେ ଦେଖିବାକୁ ମଧ୍ୟ ପାଇପାରିବେ। ତ ଆପଣ ନିଶ୍ଚୟ ଭାବରେ ଥରେ ଏଠାକୁ ଆସନ୍ତୁ ଏବଂ ଦେଖନ୍ତୁ ଏ ବିଶ୍ୱ ହେରିଟେଜ୍ ମାନ୍ୟତା ପ୍ରାପ୍ତ ଏଇ ସାଞ୍ଚିକୁ। ଏବଂ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଯେପରି ଆମେ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେବୁ।